like, share and ଆରେ subscribe. ଆମେ ତ ସବୁ ଜିନିଷ ଆଣି ସାରିଲେଣି। କାଉ ଏ ଯାଇ କାଠ କାହିଁକି ଧରିକି ଆସିଲାନି? ସେ କାଠ ନ ଆଣିଲେ ଆମେ ରୋଷେଇ କେମିତି କରିବା? ଚିନ୍ତା କରନି, ମୁଁ କାଠ ନେଇ ଆସିଛି। ଏଇ ନିଅ, ଏବେ ଚାଲ ରୋଷେଇ ଆରମ୍ଭ କରିବା। ଆରେ ଚଢ଼େଇ, ତୁ କ'ଣ କାଠ ଆଣିଲୁ? କାଉ କୁଆଡ଼େ ଗଲା? ତମେ ମାନେ ତ କାଉର ଗୁଣ ଜାଣିଛ। କାମ କଲା ବେଳେ କରିବନି, ହେଲେ ଖାଇଲା ବେଳେ ଚାଲି ଆସିବ। କାଉକୁ ମୁଁ ଦେଖିନି, ରାସ୍ତାରେ ଶୁଖିଲା କାଠ ପାଇଲି, ସେଥିପାଇଁ ନେଇ ଆସିଲି। ନା ନା ଚଢ଼େଇ, ସେମିତି ହେଇପାରିବନି। କାଉ ଭୋଜିକୁ ଆସିଛି ମାନେ ତାକୁ ବି କାମ କରିବାକୁ ପଡ଼ିବ। ତମେ ମାନେ ରୋଷେଇ ଆରମ୍ଭ କର, ମୁଁ ଯାଇ ଦେଖୁଛି କାଉ କ'ଣ କରୁଛି। ଆରେ କାଉ, ତୁ ଏତେ ଅଳସୁଆ? ଆମେ ସେପଟେ କାମ କରୁଛୁ ଆଉ ତୁ ଏଠି ଶୋଇ ରହିଛୁ। ତୁ ଯଦି ଆମକୁ କାମରେ ସାହାଯ୍ୟ ନ କରିବୁ, Share and ଆମ subscribe ସହ for the ଭୋଜିରେ next part. ଖାଇପାରିବୁନି।